ଘଟିଛି ମାଟି ମାଫିଆଙ୍କ ଭୂସ୍ୱର୍ଗ। ଦିନ ଦୁଇ ପ୍ରହରରେ ଲୁଟ୍ ହେଉଛି ସରକାରୀ ରାଜସ୍ୱ। ମାଟି ମାଫିଆ ମାଲାମାଲ ଚାଷୀ କାଙ୍ଗାଳ। ମାଫିଆଙ୍କ ସୁରକ୍ଷାରେ ପିସି ଖିଆ ସରକାରୀ ବାବୁ। ପୁରୀ ପିପିଲିରେ ଚାଲିଛି ଖୁଲମ ଖୁଲା ମାଟି ଚୋରା ଚାଲାଣ। ସରକାରୀ ଜମି, ନଦୀ ବନ୍ଧ, ଗୋଚର ଓ ଅନାବାଦୀ ଜାଗାରେ ଜେସିବି ଲଗାଇ ମାଟି ତାଡ଼ି ନେଉଛନ୍ତି ମାଫିଆ। ଦିନେ କି ବର୍ଷେ ନୁହେଁ, ଦୀର୍ଘ ପାଞ୍ଚ ବର୍ଷ ଧରି ଗଙ୍ଗୁଆ ନାଳବନ୍ଧରୁ ଲୁଟ୍ ହେଉଛି ମାଟି। ଆଉ ସବୁ ଦେଖି ସବୁ ଜାଣିବି ଆଖି ବନ୍ଦ କରି ବସିଛି ପ୍ରଶାସନ, ଯାହାଫଳରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ଆଉ କ୍ଷତି ସହୁଛି ଚାଷୀ। ଗତବର୍ଷ ପିପିଲି ପୋପରଙ୍ଗା ପଞ୍ଚାୟତର ପାଚଲପୁର ନିକଟରେ ଘାଇ ସୃଷ୍ଟି ହେବାରୁ ଜୀବିକା ହରାଇ ସର୍ବଶାନ୍ତ ହୋଇଥିଲେ ହଜାର ହଜାର ଚାଷୀ। ଏବେ ଯାଏଁ ବି ଏହାର ମରାମତି ପାଇଁ ତତ୍ପରତା ଦେଖାଉନି ପ୍ରଶାସନ, ଯାହାକୁ ନେଇ ଚାଷୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ସମସ୍ୟା କ'ଣ, ଧାନ ତ ଆମର ଧୋଇଯାଉଛି, ଦୟା ନଦୀରେ ପାଣିଟା ବସିକି ସେପଟେ ମାନେ ଶହେ ଫୁଟ ଘାଇ ହେଇଯାଇଛି। କେଉଁଠି କଡ଼ଘାଇ ନାଳି ଗୋଟେ ଅଛି, ତା ଆଗକୁ ଟିକେ ହେଇଛି। ଆମେ ମଧ୍ୟ କମ୍ପ୍ଲେନ୍ କଲେ ପ୍ରଶାସନ ଶୁଣୁନାହିଁ, ତହସିଲଦାର ଆଉଛନ୍ତି, ଦେଖୁଛନ୍ତି, ଅଟକଉଛନ୍ତି, ଯାଉଛନ୍ତି, କିଛି ମଧ୍ୟ ତା'ର ପ୍ରତିବାଦ ନାହିଁ। ରାତି ଅଧରେ ମାଟି ଚାଲିଛି, ସବୁଦିନ ରାତି ଅଧରେ ଚାଲିଛି। ଆପଣ ଏଇନା ପ୍ରଶାସନ ଆସନ୍ତୁ ରାତିରେ, ଦେଖିବେ ସବୁଦିନ ମାଟି ବୁହା ଚାଲିଛି ହାୱାରେ। ଆଜ୍ଞା, ଗଙ୍ଗୁଆରେ ବର୍ତ୍ତମାନ ବିଗତ ବର୍ଷେ ହେଲା, ବିଗତ ବନ୍ୟାରେ ଆଜିକୁ ବର୍ଷେ ହେଇଗଲା, ଶହେ ଫୁଟ୍ର ଗୋଟେ ଘାଇ ହୋଇକି ଅଛି। ଏଇଟା ପ୍ରଶାସନ ଚରଣାଗତ ହୋଇଥିଲେ ମଧ୍ୟ ବି ପ୍ରଶାସନର ଆ ପ୍ରତି କୌଣସି ପଦକ୍ଷେପ ନାହିଁ। ଗଙ୍ଗୁଆରେ ଘାଇ ହେବାର କାରଣ ହେଉଛି ଯେ ଆଗରୁ ବହୁତ କମ୍ପ୍ଲେନ୍ ଦେଇକି ଯେଉଁଠି ଜମି ମାଫିଆମାନେ ମାତିକି ସେ ତା'ର ଯେଉଁ ଗଙ୍ଗୁଆରେ ଥିବା ପଠା ନେଇଯିବା ଦ୍ୱାରା ସେ ଗଙ୍ଗୁଆ ବନ୍ଧ ଦୁର୍ବଳ ହୋଇପଡ଼ୁଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ତହସିଲଦାର ପୁନମ ମହାପାତ୍ର। ଘଟଣାର ତଦନ୍ତ ପାଇଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଆଗକୁ ମାଟି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ଆମେ ଏଇ କମ୍ପ୍ଲେନ୍ଟି ପାଇଛୁ, ଗଙ୍ଗୁଆ ନାଳ ଚାଡ଼ିବା କାଲି ରାତିରେ କମ୍ପ୍ଲେନ୍ ଆସିଥିଲା ଏବଂ ଆଜି ମୁଁ ତାକୁ ତଦନ୍ତ କରିବା ପାଇଁ ଆର୍ଆଇକୁ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ଯେଉଁ ବ୍ୟକ୍ତିମାନେ ଏଇଥିରେ ଇନଭଲ୍ଭ ଆମେ ତାଙ୍କ ଏଗେନ୍ଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନେବୁ। ଗଙ୍ଗୁଆ ନାଳବନ୍ଧର ସୁରକ୍ଷା ଦିଗରେ ପଦକ୍ଷେପ ନେବାରେ ପ୍ରଶାସନର ତାଳତୁଳ ନୀତି ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଚାଷୀ। ସେପଟେ କିଛି ପିସିଖିଆ ଅଧିକାରୀଙ୍କ ପାଇଁ ମାଲେମାଲ ହେଉଛନ୍ତି ଦଲାଲ। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।